ଅଲିଉଡ଼ରେ ହିରୋଇନମାନଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। ଏହାର ଜ୍ୱଳନ୍ତ ଏକ୍ଜାମ୍ପଲ୍ ହେଉଛି ଇନଷ୍ଟାଗ୍ରାମରେ ଫଲୋଅର୍ସ। ଓଡ଼ିଆ ହିରୋଇନମାନଙ୍କର ଇନଷ୍ଟାଗ୍ରାମର ଫଲୋଅର ଏବେ 10,000, 20,000 ନ ରହି ମିଲିୟନରେ ପହଞ୍ଚିଲାଣି। କେବଳ ଆକ୍ଟିଂରେ ନୁହଁ, ହିରୋଇନମାନଙ୍କ ଭିତରେ ଇନଷ୍ଟାଗ୍ରାମ ଫଲୋଅର ପାଇଁ ମଧ୍ୟ ଜୋରଦାର ଟକ୍କର ଚାଲିଛି। ଆଉ ସେଥିପାଇଁ ଫ୍ୟାନମାନଙ୍କୁ ଖୁସି କରିବା ପାଇଁ ସେମାନେ ବହୁତ ଟାଇପ୍ର ରିଲ୍ସ ଆଉ ଫଟୋ ମଧ୍ୟ ସେୟାର କରୁଛନ୍ତି ଇନଷ୍ଟାଗ୍ରାମରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ସଞ୍ଜୁକୁ। ଆଜି ଆମେ ଜାଣିବା 10 ଜଣ ଅଭିନେତ୍ରୀଙ୍କ ବିଷୟରେ, ଯାହାଙ୍କର ସବୁଠୁ ଅଧିକା ଇନଷ୍ଟାଗ୍ରାମରେ ଫଲୋଅର ଅଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1 ନମ୍ବରରେ ଅଛନ୍ତି ଅର୍ଚ୍ଚିତା ସାହୁ। ଓ ମାଇ ଲଭ୍ ମୁଭିରୁ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିବା ଅର୍ଚ୍ଚିତା ଫେବୃଆରୀ 2016ରେ ଇନଷ୍ଟାଗ୍ରାମ ଜଏନ୍ କରିଥିଲେ। 1.3 ମିଲିୟନ୍ ସହ ସେ ଇନଷ୍ଟାଗ୍ରାମ ଫଲୋଅରରେ ଓଡ଼ିଆ ହିରୋଇନମାନଙ୍କ ମଧ୍ୟରେ ଟପ୍ରେ ଅଛନ୍ତି। 9 ନମ୍ବରରେ ଅଛନ୍ତି ଶିବାନୀ ସଙ୍ଗୀତା। ମାଲ୍ୟଗରୀ ମୁଭିରୁ ନିଜ ଆକ୍ଟିଂର ଦକ୍ଷତା ଦେଖାଇଥିବା ଶିବାନୀ ଅପ୍ରିଲ 2017 ମସିହାରେ ଇନଷ୍ଟାଗ୍ରାମ ଜଏନ୍ କରିଥିଲେ। ତାଙ୍କର ଏତେ ଯାଏଁ ଇନଷ୍ଟାଗ୍ରାମରେ 1 ମିଲିୟନ୍ ଫଲୋଅର ହେଇସାରିଛନ୍ତି ଏବଂ ସେ ମଧ୍ୟ ବହୁତ ପ୍ରକାର ରିଲ୍ସ ଏବଂ ଭିଡ଼ିଓ ଛାଡ଼ୁଛନ୍ତି ଅର୍ଚ୍ଚିତାଙ୍କୁ କଡ଼ା ଟକ୍କର ଦେବା ପାଇଁ। ନମ୍ବର 3ରେ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଖିରେ ଆଖିରେ ମୁଭିରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଝିଲିକ ସେପ୍ଟେମ୍ବର 2014 ମସିହାରେ ଇନଷ୍ଟାଗ୍ରାମ ଜଏନ୍ କରିଥିଲେ। ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କର ଏପର୍ଯ୍ୟନ୍ତ 1 ମିଲିୟନ୍ ସବସ୍କ୍ରାଇବର ଅଛନ୍ତି ଏବଂ ନିଜ ଫ୍ୟାନମାନଙ୍କୁ ଖୁସି ରଖିବା ପାଇଁ ସେ 941ଟି ରିଲ୍ସ କିମ୍ବା ଫଟୋ ପୋଷ୍ଟ କରିଛନ୍ତି ତାଙ୍କ ଆକାଉଣ୍ଟରେ। ନମ୍ବର 4ରେ ଅଛନ୍ତି ପ୍ରକୃତି ମିଶ୍ର। ଶିଶୁ କଳାକାର ଭାବେ ନିଜ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିବା ପ୍ରକୃତି ନଭେମ୍ବର 2014ରେ ଇନଷ୍ଟାଗ୍ରାମ ଜଏନ୍ କରିଥିଲେ। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 1 ମିଲିୟନ୍ ଫଲୋଅର ହେଇସାରିଛନ୍ତି। ନମ୍ବର 5ରେ ଅଛନ୍ତି ଏଲିନା ସାମନ୍ତରାୟ। ଇସ୍କ ତୁ ହି ତୁ ମୁଭିରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଏଲିନା ଅଗଷ୍ଟ 2016 ମସିହାରେ ଇନଷ୍ଟାଗ୍ରାମ ଜଏନ୍ କରିଥିଲେ। ଏଯାଏଁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 990 କେ ଫଲୋଅର ଅଛନ୍ତି। ନମ୍ବର 6ରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଜୁଲାଇ 2016 ମସିହାରେ ବର୍ଷା ପ୍ରିୟଦର୍ଶିନୀ ଇନଷ୍ଟାଗ୍ରାମ ଜଏନ୍ କରିଥିଲେ। ଏପର୍ଯ୍ୟନ୍ତ ତାଙ୍କ ଇନଷ୍ଟାଗ୍ରାମରେ 910 କେ ଫଲୋଅର ଅଛନ୍ତି। 1 ମିଲିୟନ୍ ଫଲୋଅର କରିବା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି ଏବଂ ଏପର୍ଯ୍ୟନ୍ତ 2027 ଫଟୋ କିମ୍ବା ରିଲ୍ସ ଛାଡ଼ି ସାରିଛନ୍ତି ତାଙ୍କ ପ୍ରୋଫାଇଲରେ। 7 ନମ୍ବରରେ ଅଛନ୍ତି ଭୂମିକା ଦାସ। ରୁମକୁ ଜୁମାନା ମୁଭିରେ ଶିଶୁ କଳାକାର ଭାବେ ଅଭିନୟ କରିଥିବା ଭୂମିକା ସେପ୍ଟେମ୍ବର 2018 ମସିହାରେ ଇନଷ୍ଟାଗ୍ରାମ ଜଏନ୍ କରିଥିଲେ। ତାଙ୍କର ଏଯାଏଁ ଇନଷ୍ଟାଗ୍ରାମରେ 906 କେ ଫଲୋଅର ଅଛନ୍ତି। ଇନଷ୍ଟାଗ୍ରାମ ଫଲୋଅର ଲିଷ୍ଟରେ 8 ନମ୍ବରରେ ଅଛନ୍ତି ରିୟା ଦେ। ପ୍ରେମ ଅଢ଼େଇ ଅକ୍ଷର ମୁଭିରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ରିୟା ଦେ ଜାନୁଆରୀ 2017ରେ ଇନଷ୍ଟାଗ୍ରାମ ଜଏନ୍ କରିଥିଲେ। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏଯାଏଁ 734 କେ ଫଲୋଅର ଅଛନ୍ତି ଆଉ ସିଏ 471 ଜଣଙ୍କୁ ଫଲୋ ମଧ୍ୟ କରିଛନ୍ତି। ଲିଷ୍ଟରେ 9 ନମ୍ବରରେ ଅଛନ୍ତି ପୁନମ ମିଶ୍ର। 22 ପାହାଚେ ଖେଳିବ ମୀନ ମୁଭିରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ପୁନମ ନଭେମ୍ବର 2016ରେ ଇନଷ୍ଟାଗ୍ରାମରେ ଜଏନ୍ କରିଥିଲେ। ତାଙ୍କ ଆକାଉଣ୍ଟରେ ଏଯାଏଁ 724 କେ ଫଲୋଅର ଅଛନ୍ତି। ପୁନମ ହିରୋଇନମାନଙ୍କ ମଧ୍ୟରୁ ସବୁଠୁ ଅଧିକା ପୋଷ୍ଟ କରିଛନ୍ତି, ଯାହାର ମାତ୍ରା ହେଉଛି 2702। 10 ନମ୍ବର ଲିଷ୍ଟରେ ଅଛନ୍ତି ଶୀତଲ ପାତ୍ର। ଶୀତଲ ପାତ୍ର ତୋର ଦିନକୁ ମୋର ଦିନେ ମୁଭିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେ ଜୁଲାଇ 2016ରେ ଇନଷ୍ଟାଗ୍ରାମ ଜଏନ୍ କରିଥିଲେ। ତାଙ୍କ ଆକାଉଣ୍ଟରେ ଏଯାଏଁ 610 କେ ଫଲୋଅର ଅଛନ୍ତି ଏବଂ ସେ ଓଡ଼ିଆ ହିରୋଇନମାନଙ୍କ ମଧ୍ୟରେ ସବୁଠୁ କମ୍ ଫଲୋଅର ଥିବା ଆକ୍ଟ୍ରେସ୍ ଅଟନ୍ତି।